ଦେଖୁନୁ ଜାଣିଛୁ ଭାଉଜଙ୍କ 98 ସବସ୍କ୍ରାଇବ ହେଇଗଲା ସତ ଦେଖୁନୁ ଭାଉଜ ତ 99 ହେଇଗଲାଣି ମାନୁ ମତେ କଣ କହୁଥିଲେ 98 ହେଇଛି ବୋଲି ଯାଇ ତାକୁ ଦେଖିବି ତୁ କଣ ମତେ କହୁଥିଲୁ 98 ହେଇଛି ବୋଲି ଏଠି 99 ହେଇଗଲାଣି ଆରେ ବଢିଆ କଥା ତ ଭାଉଜ ତମେ ଜାଣିଛ ନା ତମର 99 ସବସ୍କ୍ରାଇበር ହେଇଯାଇଛନ୍ତି ହାଁ ସତରେ ନା କଣ? ତାହେଲେ ଦେଖିବି ହଁ ତ ମୁଁ ଟିକେ ମୋ ଚ୍ୟାନେଲକୁ ଯାଇକି ଦେଖେ ଟିକେ। ଆରେ 99 କଣ 102 ହେଇଗଲାଣି ଆସିକି। ଆରେ ବା ମତେ 102 ସବସ୍କ୍ରାଇበር ହେଇଗଲାଣି ଆଉ ତମେ ଖାଇବାକୁ ଦବ ନା ଦେବନି ପୁଣି ହଁ ଦେବି ନା କଣ ଖାଇବ କହୁନୁ? କାଟି ମାସ ତ କାଟି ହେଲାଣି ପିଆଜ ରସୁଣ ଆମେ ଖାଉନି ଅରୁଆ ଭାତ ଡାଲମା ଦେଇଦବ ହଁ ହଉ ଠିକ ଅଛି ମୁଁ ବନେଇ ଦେଇକି ତମକୁ ଅଶେଷ ଡାକିବି ଅଶେଷ ହେଲା। ଧନ୍ୟବାଦ ଆପଣମାନଙ୍କୁ। ମୁଁ କେବେ ଭାବିନଥିଲି ଏତେ କମ୍ ଦିନ ଭିତରେ 100 ସବସ୍କ୍ରାଇବର ହେଇଯିବେ ବୋଲି। 100 ବି ମୋ ପାଇଁ ବହୁତ ବଡ଼ କଥା। ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ରହିଲି ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ।